ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବେ ଜବରଦସ୍ତ ସିନ୍ ଅଛି। ଏବେ ପୁଣି ଥରେ ରୋହି ଘର ପରିବାର ଆଗରେ ଫାଶୀ ଦେବା ପାଇଁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ପୁରା ଭିଡ଼ିଓଟି କ୍ଲିକ୍ କରି ଦେଖିଲେ ସବୁ କିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଦେଖିବାକୁ ପାଇବେ ଯେ ଘର ପରିବାର ଥିବେ, ରୋହି ବାଧବୀ ମିଶିକିରି ଘର ପରିବାର ପାଇଁ ଷଡ଼ଯନ୍ତ୍ର କରିଥିବେ। ତାପରେ ଦୁଇ ଜଣ ଯା ବେକରେ ଫାଶୀ ଦୌଡ଼ି ଲଗେଇକିରି କହିବେ, ରୋହି ଚିକିକୁ ଦେଖି କହିବେ, ଆଜି ତୋ ପାଇଁ ନା ମୋ ଆଈଙ୍କର ଏହି ଅବସ୍ଥା, ଆଉ ତୋରି ପାଇଁ ହିଁ ମୁଁ ଫାଶୀ ଦେବାକୁ ଏଇଠି ଅଛି। କାହାକୁ ତ କିଛି ଫରକ ପଡ଼ୁନି ମୋ କଥାରେ, ମୁଁ ନିଜେ ହିଁ ଆଜି ମୋ ଜୀବନକୁ ଶେଷ କରିଦେଉଛି। ତାପରେ ରୋହି ବେକରେ ଦୌଡ଼ି ଲଗେଇବେ। ତାପରେ ମାଧବୀ କହିବେ, ଆରେ ତୁମମାନଙ୍କୁ କ'ଣ ଦେଖାଯାଉନି, ଆମ ବେକରେ ଏବେ ଫାଶୀ ଦୌଡ଼ି ପକାଉଛୁ, ଫୁଲର ହାର ନୁହେଁ। ତାପରେ ରୋହି କହିବେ, ଆଈ ମୋତେ କ୍ଷମା କରିଦେବ ଆଈ, ଆଉ ମୁଁ ତୁମ ସାଙ୍ଗରେ ରହିପାରିବିନି କହି ରୋହି ଫାଶୀ ଦେଇଦେବେ। ତାପରେ କାମିନୀ ରୋହିର ଏଇ ଅବସ୍ଥା ଦେଖି ତାଙ୍କ ଆଖି ଲିଭିଯିବ, ଚିଲ୍ଲେଇକିରି କହିବେ, ଶ୍ରୀୟା। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ରେ କ'ଣ ରୋହି ଫାଶୀ ଦେଇ ମରିଯାଇଥିବେ ନା ବଞ୍ଚିଥିବେ? ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆସୁଛି ନୂଆ ଟ୍ୱିଷ୍ଟ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରାତି 8ଟାରେ ଦେଖନ୍ତୁ ତୋରି ପାଇଁ ତୋ ପାଇଁ।